Hello everyone, welcome to Priyanshi Study Circle. ଆଜି ଏହି ଭିଡ଼ିଓରେ ଓଡ଼ିଆ ପେଡାଗୋଜି ବିଷୟରେ କିଛି ଏମସିକ୍ୟୁ ନେଇ ଆସି, ଚାଲନ୍ତୁ ତାହାକୁ ଆଲୋଚନା କରିବା। ପ୍ରଶ୍ନ 1, ମୂଲ୍ୟାୟନ ଶିକ୍ଷାଦାନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ କାହିଁକି? କାହିଁକି ନା ଉତ୍ତର ହେଲା ମୂଲ୍ୟାୟନ ଶିକ୍ଷଣର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଉତ୍ତର ହେବ ଅପସନ୍ ଡି। ପ୍ରଶ୍ନ 2, ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟି ନୁହେଁ? କେଉଁଟି ନୁହଁ ନା ଦୁର୍ବଳତାର ଚିହ୍ନଟୀକରଣ ଓ ତା'ର ପ୍ରତିକାରମୂଳକ କାର୍ଯ୍ୟ। ପ୍ରଶ୍ନ 3, ମୂଲ୍ୟାୟନ କିପରି ହେବା ଉଚିତ? କିପରି ନା ପାଠ୍ୟକ୍ରମର ଉଦ୍ଦେଶ୍ୟ ଆଧାରିତ। ପ୍ରଶ୍ନ 4, କେଉଁ କାର୍ଯ୍ୟଟି ମାତୃଭାଷାର ଦକ୍ଷତା ବୃଦ୍ଧି କରିନଥାଏ? କେଉଁଟି ନା ଉତ୍ତର ହେଲା ପାଠ୍ୟପୁସ୍ତକ ପାଠ। ପ୍ରଶ୍ନ 5, କାର୍ଯ୍ୟଭିତ୍ତିକ ଅଭ୍ୟାସ କାର୍ଯ୍ୟରୁ କି ଉପକାର ମିଳେ? କି ଉପକାର ମିଳୁଛି ନା ଶିକ୍ଷାର୍ଥୀ ନିଜେ ସବୁ କରେ, ଶିକ୍ଷକ ସହାୟକ ହୁଅନ୍ତି। ପ୍ରଶ୍ନ 6, ସ୍ୱମୂଲ୍ୟାୟନ ଶିକ୍ଷାର୍ଥୀ କେଉଁ ଉପକାର ପାଇଥାଏ? କେଉଁଟି ନା ଉତ୍ତର ହେଲା ଶିକ୍ଷାର୍ଥୀ ଆତ୍ମବିଶ୍ୱାସ ବଢ଼େ। ପ୍ରଶ୍ନ 7, ପ୍ରଥମ ଶ୍ରେଣୀରେ ଶିଶୁର ଭାଷା ସାହିତ୍ୟରେ 50 ଶତକଡ଼ା ମୌଖିକ ରଖାଯାଏ କାହିଁକି? କାହିଁକି ରଖାଯାଏ ନା ଶିଶୁର ଲିଖନ ଦକ୍ଷତାର ବିକାଶ ଘଟି ନଥାଏ। ପ୍ରଶ୍ନ 8, ଶିଶୁର ବୋଧଜ୍ଞାନ ଆହରଣ କେଉଁ ଦକ୍ଷତା ଯୋଗୁଁ ହୋଇଥାଏ? କେଉଁ ଦକ୍ଷତା ନା ଉତ୍ତର ହେଲା ଶ୍ରବଣ ଏବଂ ପଠନ। ପ୍ରଶ୍ନ 9, ଶିଶୁର ଭାବ ପ୍ରକାଶନ କେଉଁ ଦକ୍ଷତା ଯୋଗୁଁ ହୋଇଥାଏ? କେଉଁଟି ନା କଥନ ଓ ଲିଖନ। ପ୍ରଶ୍ନ 10, ମୌଖିକ ପରୀକ୍ଷଣ ବ୍ୟବସ୍ଥା ଶିଶୁର ପରବର୍ତ୍ତୀ ଜୀବନରେ କେଉଁ କାର୍ଯ୍ୟରେ ସାହାଯ୍ୟ କରେ? କେଉଁଟି ନା କୌଣସି ସାକ୍ଷାତକାର ସମୟରେ। ପ୍ରଶ୍ନ 11, ମୌଖିକ ପରୀକ୍ଷାରୁ ଶିଶୁର କେଉଁ ଦକ୍ଷତା ସାଧନ ହୁଏ? କେଉଁଟି ନା ଉତ୍ତର ହେଲା ଭାବ ବିନିମୟ। ପ୍ରଶ୍ନ 12, ମୌଖିକ ପରୀକ୍ଷାର ପ୍ରଶ୍ନଗୁଡ଼ିକ କିପରି ହେବା ଉଚିତ? କିପରି? ସରଳ ଓ ବୋଧଗମ୍ୟ। ପ୍ରଶ୍ନ 13, ଗୋଟିଏ ଦ୍ୱିତୀୟ ଶ୍ରେଣୀ ପିଲା ଭାଷାରେ ମୌଖିକ ଶତକଡ଼ା କେତେ ଥାଏ? କେତେ ଥାଏ ନା ଉତ୍ତର ହେଲା 40 ଶତକଡ଼ା। ପ୍ରଶ୍ନ 14, ଗୋଟିଏ ସପ୍ତମ ଶ୍ରେଣୀ ପିଲା ଭାଷା ପରୀକ୍ଷାରେ ମୌଖିକ ପାଇଁ କେତେ ଶତକଡ଼ା ଥାଏ? କେତେ ନା ଉତ୍ତର ହେଲା 10 ଶତକଡ଼ା। ପ୍ରଶ୍ନ 15, ପ୍ରାଥମିକ ସ୍ତରର ପିଲାଟି ଲିଖିତ ପରୀକ୍ଷାରେ ପ୍ରଶ୍ନଟି ବୁଝି ନପାରିଲେ ଶିକ୍ଷକଙ୍କ ଦାୟିତ୍ୱ କ'ଣ? କ'ଣ ନା ପ୍ରଶ୍ନଟି ବୁଝାଇ ଦେବେ। ପ୍ରଶ୍ନ 16, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ମୂଲ୍ୟାଙ୍କନ କରିବାରେ ପ୍ରଧାନ ତ୍ରୁଟି କ'ଣ? କ'ଣ ନା ପରୀକ୍ଷକ ନିଜ ଇଚ୍ଛା ଅନୁସାରେ ମୂଲ୍ୟାୟନ କରନ୍ତି। ପ୍ରଶ୍ନ 17, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଚାରି ପରୀକ୍ଷା କଲେ ପ୍ରଧାନ ତ୍ରୁଟି କ'ଣ? କ'ଣ ନା ପରୀକ୍ଷକ ନିଜ ଇଚ୍ଛା ମୁତାବକ ମୂଲ୍ୟାୟନ କରନ୍ତି। ପ୍ରଶ୍ନ 18, ଗଠନମୂଳକ ପରୀକ୍ଷଣ କ'ଣ ଜାଣି ହୁଏ ନାହିଁ? ନା ଶିକ୍ଷାର୍ଥୀର ଭାଷାରେ ସାମଗ୍ରିକ ବିକାର। ଏକକ ପରୀକ୍ଷଣ କେଉଁ ଉପକାର ମିଳେ? ଶିକ୍ଷାର୍ଥୀର ପରିପୃଷ୍ଟି ଓ ଦୁର୍ବଳତା ଜାଣି ହୁଏ। ପ୍ରଶ୍ନ 20, କେଉଁଟି ମାତୃଭାଷା ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ? କେଉଁଟି ନା ଉତ୍ତର ହେଲା ଆତ୍ମବିଶ୍ୱାସ। ପ୍ରଶ୍ନ 21, ଦୀର୍ଘ ଉତ୍ତରମୂଳକ ବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତରରେ ଶବ୍ଦର ସୀମା ନିରୂପିତ ହୁଏ କାହିଁକି? ନା ମୂଲ୍ୟାଙ୍କ ଓ ସମୟ ଅବଧିକୁ ଦୃଷ୍ଟିରେ ରଖି। ପ୍ରଶ୍ନ 22, ଭାଷା ଶିକ୍ଷଣ ପରୀକ୍ଷା ପାଇଁ କେଉଁ ପ୍ରକାର ପ୍ରଶ୍ନ ଉପଯୋଗୀ ନୁହେଁ? କେଉଁଟି ନା ଉତ୍ତର ହେଲା ଯାହା ଜାଣ ଲେଖ ନିର୍ଦ୍ଦେଶାତ୍ମକ। ପ୍ରଶ୍ନ 23, କାଲଭେରିଆ ମାତୃତ୍ୱର ଆନନ୍ଦ ପାଉଥିଲା, ଏହା କି ପ୍ରକାର ପ୍ରଶ୍ନ? କେଉଁ ପ୍ରକାର ନା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନ 24, ନିର୍ଦ୍ଧାରଣମୂଳକ ପ୍ରଶ୍ନ ପରୀକ୍ଷାର୍ଥୀଙ୍କୁ ସହଜ ଲାଗେ କାହିଁକି? କାହିଁକି ସହଜ ଲାଗେ ନା ପରୀକ୍ଷାର୍ଥୀ ଅନେକ ଭିତରୁ ଗୋଟିଏ ବାଛି ଉତ୍ତର କରେ। ପ୍ରଶ୍ନ 25, ପ୍ରତିବଦଳମୂଳକ ପ୍ରଶ୍ନ ପରୀକ୍ଷାର୍ଥୀଙ୍କୁ ସହଜବୋଧ ହୁଏ ନାହିଁ କାହିଁକି? କାହିଁକି ନା ଦୁଇଟି ଭିତରୁ ଗୋଟିଏ ବାଛିବାରୁ ନିର୍ଦ୍ଧାରଣ ସୀମିତ ହୁଏ। ପ୍ରଶ୍ନ 26, ବନ୍ଧନୀ ମଧ୍ୟରେ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କଲେ ପରୀକ୍ଷାର୍ଥୀ କ'ଣ ସୁବିଧା ହୁଏ? କ'ଣ ହୁଏ ନା ବନ୍ଧନୀ ମଧ୍ୟରେ ଶବ୍ଦ ମଧ୍ୟରେ ଭାବନା ସୀମିତ ରହେ। ପ୍ରଶ୍ନ 27, ମେଳକ ପ୍ରଶ୍ନରେ ପରୀକ୍ଷାର୍ଥୀର କେଉଁ ଦିଗଟି ପରୀକ୍ଷା ହୁଏ? କେଉଁଟି ନା ଜ୍ଞାନାତ୍ମକ। ପ୍ରଶ୍ନ 28, ଉତ୍ତର ମନୋନୟନମୂଳକ ପ୍ରଶ୍ନରେ ଅସୁବିଧାଟି କ'ଣ? କ'ଣ ନା ପରୀକ୍ଷାର୍ଥୀ ନିଜ ଉତ୍ତର ନ ବାଛି ଯାହା ଗୋଟିଏ ଲେଖିଦିଏ। ପ୍ରଶ୍ନ 29, ପୁନଃ ସଜ୍ଜୀକରଣ ପ୍ରଶ୍ନ ପରୀକ୍ଷାର୍ଥୀର କେଉଁ ଜ୍ଞାନ ଜାଣି ହୁଏ? କେଉଁଠି ଜାଣି ହେଉଛି ନା ଉତ୍ତର ହେଲା ଶବ୍ଦର ସମ୍ବନ୍ଧ ତତ୍ତ୍ୱ। ପ୍ରଶ୍ନ 30, ଦୃଷ୍ଟାନ୍ତମୂଳକ ପ୍ରଶ୍ନ ପରୀକ୍ଷାର୍ଥୀର କେଉଁ ଜ୍ଞାନକୁ ପରୀକ୍ଷା କରାଯାଏ? କେଉଁଠି ନା ଉତ୍ତର ହେଲା ଶବ୍ଦ ଜ୍ଞାନ ଶକ୍ତି। ପ୍ରଶ୍ନ 31, ପରିପୃଷ୍ଟି କ'ଣ? ନା ପରୀକ୍ଷା ଫଳ ଉପରେ ଅନ୍ୟମାନଙ୍କ ମତାମତ ଏବଂ ପରାମର୍ଶ। ପ୍ରଶ୍ନ 32, ମୂଲ୍ୟାୟନ ସମ୍ପର୍କିତ କେଉଁ ଯୁକ୍ତିଟି ଠିକ୍? ମୂଲ୍ୟାୟନ ଶିକ୍ଷଣର ଏକ ଅଂଶ ବିଶେଷ। ପ୍ରଶ୍ନ 33, କେଉଁଟି ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା? କେଉଁଟି ନା ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା। ପ୍ରଶ୍ନ 34, କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ? କେଉଁଟି? ପିଲା କେତେ ଜାଣିଲା ତାର ଏକ ଧାରାବାହିକ ତଥ୍ୟ ସଂଗ୍ରହ କରି ତାକୁ ବିଶ୍ଳେଷଣ କରିବା। ପ୍ରଶ୍ନ 35, ଭାଷାରେ ମୂଲ୍ୟାୟନ ପାଇଁ କେଉଁଟି ଆବଶ୍ୟକ? କେଉଁଟି ନା ଉତ୍ତର ହେଲା ପାଠ୍ୟପୁସ୍ତକ ପ୍ରଶ୍ନ ସହିତ ବହି ବାହାରର ପ୍ରଶ୍ନ ମଧ୍ୟ ଦେଇ ତାର ଉତ୍ତର କରିବା। ପ୍ରଶ୍ନ 36, ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ କେତେ ପ୍ରକାର ମୂଲ୍ୟାୟନ ଦେଖାଯାଉଛି? କେତେ ପ୍ରକାର ନା ଉତ୍ତର ହେଲା 2 ପ୍ରକାରର। ପ୍ରଶ୍ନ 37, ମୌଖିକ ମୂଲ୍ୟାୟନ କାହାକୁ କୁହାଯାଉଛି? ନା ଯେଉଁ ପରୀକ୍ଷାରେ କିଛି ମୌଳିକ ପ୍ରଶ୍ନ ପଚରା ଯାଇଥାଏ। ପ୍ରଶ୍ନ 38, ମୌଖିକ କାହା ମାଧ୍ୟମରେ କରାଯାଇଥାଏ? କାହା ମାଧ୍ୟମରେ? ନା ଉତ୍ତର ହେଲା କଥୋପକଥନ ଏବଂ ସାକ୍ଷାତକାର ମାଧ୍ୟମରେ। ପ୍ରଶ୍ନ 39, ମୌଖିକ ପରୀକ୍ଷାର ଉପକାରିତାଟି କ'ଣ? ନା ଭାବ ବିନିମୟ ଦକ୍ଷତା ବିକଶିତ ହୁଏ। ପ୍ରଶ୍ନ 40, ମୌଖିକ ମୂଲ୍ୟାୟନ ଦୁର୍ବଳତା କ'ଣ? ଏହା ପିଲାମାନଙ୍କୁ ଶିକ୍ଷକଙ୍କ ଆଗରେ ଭୟଭୀତ କରାଇଥାଏ। ପ୍ରଶ୍ନ 41, ଲିଖିତ ପରୀକ୍ଷାରେ କେଉଁ ପ୍ରକାର ପ୍ରଶ୍ନ ରହିବ ନାହିଁ? କେଉଁଠି ରହିବନି? ନା ଉତ୍ତର ହେଲା ମୌଳିକ ପ୍ରଶ୍ନ। ପ୍ରଶ୍ନ 42, ମୂଲ୍ୟାୟନ ସାଧାରଣତଃ କେତେ ପ୍ରକାରର? ନା ଉତ୍ତର ହେଲା 2 ପ୍ରକାରର। ପ୍ରଶ୍ନ 43, ଗଠନମୂଳକ ମୂଲ୍ୟାୟନ କାହାକୁ କୁହାଯାଉଛି? ନା ଗୋଟିଏ ପ୍ରସଙ୍ଗର ଶେଷରେ ଯେଉଁ ମୂଲ୍ୟାଙ୍କନ କରାଯାଏ। ପ୍ରଶ୍ନ 44, ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟି? ଶିକ୍ଷଣ ପ୍ରକ୍ରିୟାରେ ଥିବା ଦୋଷ ଦୁର୍ବଳତା ଜାଣିବା। ପ୍ରଶ୍ନ 45, ଉପଲବ୍ଧି ପରୀକ୍ଷଣ କାହା ସହିତ ଜଡ଼ିତ? କାହା ସହିତ? ନା ଉତ୍ତର ହେଲା ପାଠ୍ୟକ୍ରମ। ପ୍ରଶ୍ନ 46, ସମନ୍ୱୟ ପରୀକ୍ଷଣ ଉଦ୍ଦେଶ୍ୟ କେଉଁଟି? କେଉଁଟି ନା ଏକ ସମୟରେ ଅନେକ ଦକ୍ଷତା ମାପିବା। ପ୍ରଶ୍ନ 47, ପୋର୍ଟଫୋଲିଓ ମୂଲ୍ୟାୟନ କାହାକୁ କୁହାଯାଉଛି? କେଉଁଠି ନା ପିଲା ସଂଗ୍ରହ କରିଥିବା ସାମଗ୍ରୀ ଗୁଡ଼ିକୁ ସୁଶୃଙ୍ଖଳିତ ଭାବରେ ପ୍ରଦର୍ଶନ। ପ୍ରଶ୍ନ 48, ଏକକ ପରୀକ୍ଷଣ କାହାକୁ କୁହାଯାଏ? କାହାକୁ ନା ଶିକ୍ଷାବର୍ଷକୁ କେତୋଟି ଏକକରେ ବିଭକ୍ତ କରି ପରୀକ୍ଷା କରିବା। ପ୍ରଶ୍ନ 49, କେଉଁ ମୂଲ୍ୟାୟନକୁ ସାମଗ୍ରିକ ମୂଲ୍ୟାୟନ କୁହାଯାଉଛି? କେଉଁଠି ନା ଉତ୍ତର ହେଲା ଗଠନମୂଳକ ପରୀକ୍ଷଣ। ପ୍ରଶ୍ନ 50, ଏକକ ପରୀକ୍ଷଣ ସାଧାରଣତଃ ଭାବେ କାହା ଉପରେ ପର୍ଯ୍ୟବସିତ ହେବା କଥା? କେଉଁଠି ନା ପିଲାର ଅଭିଜ୍ଞତା ଉପରେ। ପ୍ରଶ୍ନ 51, ସାମଗ୍ରିକ ମୂଲ୍ୟାୟନ କାହାକୁ କୁହାଯାଏ? କାହାକୁ ନା ପ୍ରତି ଏକକ ଶେଷରେ ଯେଉଁ ପରୀକ୍ଷଣ କରାଯାଏ। ପ୍ରଶ୍ନ 52, କେଉଁଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉଦାହରଣ? କେଉଁଟି? କଳାମାଣିକରେ କବିତାର ସାରମର୍ମ ଲେଖ। ପ୍ରଶ୍ନ 53, କେଉଁଟି ବୋଧାତ୍ମକ ପ୍ରଶ୍ନର ଗୋଟିଏ ପ୍ରକୃଷ୍ଟ ଉଦାହରଣ? କେଉଁଟି? ନା କୋଣାର୍କ ମନ୍ଦିର ଓ ଧରମା କାହିଁକି ବିଖ୍ୟାତ? ପ୍ରଶ୍ନ 54, ଅଭିବ୍ୟକ୍ତିମୂଳକ ପ୍ରଶ୍ନ ଭାଷାରେ କାହିଁକି ପଚରାଯାଇଥାଏ? କାହିଁକି? ନା ଉତ୍ତର ହେଲା ରୂଢ଼ି, ଶବ୍ଦ, ବଚନିକା ଇତ୍ୟାଦି ନିଜ ଭାଷା ବ୍ୟବହାର କରିପାରୁଛି କି ନାହିଁ। ପ୍ରଶ୍ନ 55, ପ୍ରଶ୍ନ କେତେ ପ୍ରକାରର? ନା ଉତ୍ତର ହେଲା 2 ପ୍ରକାରର। ପ୍ରଶ୍ନ 56, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପିଲାକୁ କେଉଁ ସୁଯୋଗ ଦିଏ? କେଉଁଟି? ନା ପିଲାକୁ ଭାଷା ପ୍ରୟୋଗରେ ଯଥେଷ୍ଟ ସ୍ୱାଧୀନତା ଦେବାର ସୁଯୋଗ। ପ୍ରଶ୍ନ 57, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆନୁମାନିକ ଭାବେ କେତେ ଶବ୍ଦ ଭିତରେ ହେବା ଉଚିତ? କେତେ? ନା 30ରୁ 50। ପ୍ରଶ୍ନ 58, ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? କାହାକୁ? ନା ଏହାର ଉତ୍ତର ନିର୍ଦ୍ଦିଷ୍ଟ ଥାଏ। ପ୍ରଶ୍ନ 59, ଶୂନ୍ୟସ୍ଥାନ ପୂରଣ କର ଏକ କି ପ୍ରକାର ପ୍ରଶ୍ନ? ଏକ ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନ 60, ଯେପରି ସଂସାରରୁ ସାଂସାରିକ ସେପରି ବିଦେଶରୁ କ'ଣ ହେବ? ଏହା କି ପ୍ରକାର ପ୍ରଶ୍ନ ଅଟେ? ଉତ୍ତର ହେଲା ଦୃଷ୍ଟାନ୍ତମୂଳକ। ପ୍ରଶ୍ନ 61, ମୂଲ୍ୟାୟନ ଫଳାଫଳକୁ ପଞ୍ଜୀକରଣ କାହିଁକି କରାଯିବ? କାହିଁକି? ନା ଉତ୍ତର ହେଲା ପିଲାର ଅଗ୍ରଗତିର ଧାରାକୁ ଜାଣିବା ସହିତ ପ୍ରତିକାରାତ୍ମକ ବ୍ୟବସ୍ଥା କରିବା। ପ୍ରଶ୍ନ 62, ପ୍ରତିକାରାତ୍ମକ ବ୍ୟବସ୍ଥା କଲେ ଲାଭ କ'ଣ ହେବ? ଲାଭ କ'ଣ ହେବ? ନା ପିଲାର ଦୁର୍ବଳତା ଦୂର ହୋଇଥାଏ। ପ୍ରଶ୍ନ 63, ଶ୍ରେଣୀଗୃହରେ ପ୍ରତିକାରାତ୍ମକ ବ୍ୟବସ୍ଥା ପାଇଁ କେଉଁଟି ଶିକ୍ଷକଙ୍କୁ ଅଧିକ ସାହାଯ୍ୟ କରିଥାଏ? କେଉଁଟି? ନା ଉତ୍ତର ହେଲା କାର୍ଯ୍ୟଫର୍ଦ୍ଦ। ପ୍ରଶ୍ନ 64, ଭାଷା ଜ୍ଞାନ ବୃଦ୍ଧି ପାଇଁ ଦୁର୍ବଳ ପିଲାଙ୍କୁ ଶ୍ରେଣୀରେ କିପରି ସାହାଯ୍ୟ କରାଯାଇପାରିବ? କିପରି? ନା ଉତ୍ତର ହେଲା ଦୁର୍ବଳ ପିଲା ବୁଝିପାରିଲା ପରି ଶବ୍ଦ ଭାଷା ଶିକ୍ଷକ ବ୍ୟବହାର କରିବା ଉଚିତ। ପ୍ରଶ୍ନ 65, ଭଲ ପ୍ରଶ୍ନପତ୍ର ତିଆରି କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? କ'ଣ? ନା ପରୀକ୍ଷା ପ୍ରଶ୍ନ ପାଇଁ ଏକ ବ୍ଲୁ ପ୍ରିଣ୍ଟ ତିଆରି କରିବେ। ପ୍ରଶ୍ନ 66, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କହିଲେ କ'ଣ? କହିଲେ କ'ଣ? ନା ଉତ୍ତର ହେଲା ପ୍ରଶ୍ନ ଗୁଡ଼ିକର ଉତ୍ତର ଅନେକ ଆସୁଥିବ। ପ୍ରଶ୍ନ 67, କେଉଁଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ? କେଉଁଟି? ନା ତୁମେ ଯଦି ଚଢ଼େଇ ହୋଇଥାନ୍ତ କ'ଣ କରିଥାନ୍ତ? ପ୍ରଶ୍ନ 68, ଅଶୁଦ୍ଧି ନିରାକରଣ ଦିଗରେ କାହାର ଭୂମିକା ବହୁତ? କାହାର? ନା ଉତ୍ତର ହେଲା ଅଭିଧାନର। ପ୍ରଶ୍ନ 69, ଶ୍ରୁତ ଲେଖନ ଶିଶୁମାନଙ୍କୁ କିପରି ସାହାଯ୍ୟ କରିଥାଏ? ନା ଉତ୍ତର ହେଲା ନିର୍ଭୁଲ ବନାନ ଓ ଶୁଦ୍ଧ ଲେଖନ ଲେଖିବାରେ। ପ୍ରଶ୍ନ 70, ବନାନ ଖାତାର ଆବଶ୍ୟକତା କାହିଁକି? କାହିଁକି? ନା ପିଲାଙ୍କୁ ଶୁଦ୍ଧ ବନାନ ଜାଣିବା ଓ ଜଣାଇବା। ଏହି ଚିହ୍ନଟିକୁ କ'ଣ କୁହାଯାଏ? କ'ଣ କୁହାଯାଉଛି? ନା ଉତ୍ତର ହେଲା ସେମିକୋଲନ୍। ପ୍ରଶ୍ନ 72, କମା ଚିହ୍ନ କାହିଁକି ବ୍ୟବହାର କରାଯାଇଥାଏ? କାହିଁକି? ନା ବାକ୍ୟ ମଧ୍ୟରେ ସବୁଠୁ କମ୍ ବିରାମ ଆବଶ୍ୟକ ହେଲେ। ପ୍ରଶ୍ନ 73, କେଉଁଟି ଲେଖନ ସଂଶୋଧନ କାର୍ଯ୍ୟ ନୁହେଁ? କେଉଁଟି ନୁହଁ? ନା ପ୍ରଥମରୁ ପ୍ରାକ୍ ଲେଖନ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବା। ପ୍ରଶ୍ନ 74, ତର୍କ ପ୍ରତିଯୋଗିତା ଭାଷାର କେଉଁ ଦକ୍ଷତା ସହିତ ସମନ୍ୱିତ? କେଉଁଟି? ନା ଉତ୍ତର ହେଲା କଥନ। ପ୍ରଶ୍ନ 75, ଉପରୋକ୍ତ କାର୍ଯ୍ୟଟି ଭାଷାର କେଉଁ ଦକ୍ଷତା ବିକାଶ କରିଥାଏ? କେଉଁ ଦକ୍ଷତା ବିକାଶ କରୁଛି? ନା ଉତ୍ତର ହେଲା ଲିଖନ ଦକ୍ଷତା। ପ୍ରଶ୍ନ 76, ଆସ ଚିତ୍ର କରିବା ଏହି କାର୍ଯ୍ୟଟି ଭାଷାର କେଉଁ ଦକ୍ଷତା ବଢ଼ାଇଥାଏ? କେଉଁ ଦକ୍ଷତା? ନା, ଉତ୍ତର ହେଲା ପ୍ରାକ୍ ଲିଖନ ଦକ୍ଷତା।